ଆଗରୁ ଦେବେ ନାହିଁ, ଯିଏ ଆସିବ ଆମକୁ ମାରିବ, ଯିଏ ଆମ ମା ଭଉଣୀ ଯତ୍ନ ନବ, କଣ ପାଇଁ କଣ ପାଇଁ ଭୋଟ ଦେଇଥିଲୁ? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛୁ, ଅଧିକାର ଅଛି ଲଢେଇ କରିବାର। ଆମେ ପଚାରୁଛୁ, ଅଫିସର ଦେଖା ହେବେ ନାହିଁ, ଯିଏ ଛିଡ଼ା ହେବୁ ପେଟ ପାଠଣା ମାରିବୁ, ଆଜ୍ଞା କହୁଛନ୍ତି ନମସ୍କାର କରିବୁ, ମୁଣ୍ଡିଆ ମାରିବୁ, ଅଫିସର ସିଧା ଚାଲିଯିବେ। ଇଏ କଣ ଶାସନ? ଇଏ କଣ ଗଣତନ୍ତ୍ର? ଏଇ କଥା କଣ ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ? ଇଏ କଣ? ଇଏ କି ରାଜ୍ୟ? ଇଏ କାହିଁକି ଆପଣ ମାନେ ସହୁଛନ୍ତି? ଆମେ ନିବେଦନ କରୁଛୁ, ଅଫିସର ରିକ୍ୱେଷ୍ଟ କରୁଛୁ, ଟଙ୍କା ଦେଇଛୁ, ଆଲଟମେଣ୍ଟ ଦେଇଛ, ଆମକୁ ନୋଟିସ ଦିଅ, ଯଦି କଣ ବାହାରେ ପଳେଇବୁ ଜବରଦସ୍ତ ଆସିବ, ଆମକୁ ସେ ଅଫିସର କହିଛି ଭାଙ୍ଗିବ, ଆମ ମହାଭଣୀକୁ ଇଜ୍ଜତ ନବ, ଲୁଗା ଟେକି ଦବ। ଇଏ କଣ ଦେଶର ଶେଷ ଚାଲିବ? 300 ବର୍ଷ ଧରି ବିଟିସି ଚାଲିଗଲା, ଏ ଯୋଉ ଲୋକ ବସିଛି ଏ ଲୋକ ଓଡ଼ିଆ ଶିଖୁ ନାହିଁ, ଅଫିସର ରାଜ ଚାଲିଛି। ଦକ୍ଷିଣ ଭାରତର ଅଫିସର ଯାହା ଚାହିଁବ ସେ ହବ। ଆପଣମାନେ ଦେଖୁନାହାନ୍ତି କୋଉ କ୍ୟାବିନେଟ ମନ୍ତ୍ରୀ ବସୁଛି? ଡାହାଣ ପଟେ ପାଣ୍ଡିଆନ ବସୁଛି, କଣ ପାଇଁ? ଓଡ଼ିଆ ଭିକାରୀ ହେଇପାରେ, ଓଡ଼ିଆର ସ୍ୱାଭିମାନ ଅଛି, ଆମେ ଲଢେଇ କରିବ, ପୁଣି ଖାଇବ ମରିବୁ। ସେଇଟା ମୁଁ କହୁନି, ଛାଡ଼ନ୍ତୁ, ଆମର ଏମର୍ଜେନ୍ସି କାମ ହିଁ ଅଛି। ଭାଇ ବିକଳ୍ପ ରାସ୍ତା ଅଛି ନା ନାହିଁ? ଗାଡି ଥୋଇକି ଏଠି ହଇରାଣ ହେଇଛି, ସରକାର ପାଇଁ ସମ୍ମତ ହେଇଗଲେ ଆପଣ କେମିତି କହିବେ? ଆପଣ ସେଟା ଗାଇଡ୍ ନପିନ୍ଦ ସାର୍ ବସୁଛନ୍ତି, ତାହେଲେ ଏତିକିଟା ଲୋକ ଏମିତି ହଇରାଣ ହେବେ? କଣ ବିକଳ୍ପ ରାସ୍ତା ନାହିଁ କି? ଆମେ ବସୁଛୁ।